ଆଜି ଛବିଶ ଏଗାର ତେଇଶର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି ଏକତିରିଶ ବାର ଛୟାନବେ ମଲ୍ଲିର ସାର୍ ଅଛି ନୂତନ ବର୍ଷରେ ନିଜେ ଅନୁଭବୀ ମୁରତ ହୋଇ ସମସ୍ତଙ୍କୁ ଅନୁଭବୀ କର ଶାନ୍ତିବନ ଡାଇମଣ୍ଡ ଜୁବଲି ହଲ୍ର ଉଦ୍ଘାଟନ ଅବସରରେ ଆଜି ଦୃଷ୍ଟି ଦ୍ୱାରା ନିହାଳ କରୁଥିବା ବାପ ଦାଦା ତୁମ ସମସ୍ତ ଅତି ସ୍ନେହୀ ସହଯୋଗୀ ଏବଂ ସ୍ନେହରେ ଡୁବି ରହିଥିବା ପିଲାମାନଙ୍କୁ ଦେଖୁଛନ୍ତି ପ୍ରତ୍ୟେକ ସନ୍ତାନର ମସ୍ତକରେ ଏବଂ ହୃଦୟରେ ସ୍ନେହର ପ୍ରମାଣ ଦେଖାଯାଉଛି ହଲ୍ରେ ପଛରେ ବସିଥିବା ଭାଇ ଭଉଣୀମାନଙ୍କୁ ତୁମେମାନେ ଭାବୁଥିବ ଯେ ଆମେ ପଛରେ ବସିଲା ବାଲା ତ ବାବାଙ୍କୁ ଦେଖାଯାଉନଥିବୁ কিন্তু বাপদাদাঙ্ক আখিরে এভি বিচিত্র টিভি ভি রইছি যে দূরের সমুখরে সম্মুখে দেখছি চাহে কেউ কোণরে বসি থাও কিন্তু বাবাঙ্কর সম্মুখে অছ এবে তো পুঁবি আরামে বসছ না সমস্তে তা বজাইলে আজি বহুত উমঙ্গ উৎসাহ এবং খুশি রয়েছে না তেমন তাড়ি মাধ্যমে দেখাউ କିନ୍ତୁ ବାପ୍ ଦାଦା ତୁମମାନଙ୍କର ଅନ୍ତରରେ ଖୁସିକୁ ଜାଣୁଛନ୍ତି ବାପ ଦାଦା ଦେଖୁଛନ୍ତି ଯେ ପ୍ରତ୍ୟେକ ସନ୍ତାନ ନିଜର ସହଯୋଗର ପ୍ରମାଣ ଦେବାରେ ବହୁତ ଖୁସି ଅନୁଭବ କରୁଛନ୍ତି ସେଥିପାଇଁ ହିଁ ବ୍ରହ୍ମାଙ୍କର ହଜାର ହଜାର ଭୁଜା ଦେଖାଇଛନ୍ତି କାରଣ ଭୁଜାଗୁଡ଼ିକ ହିଁ ସହଯୋଗର ପ୍ରତୀକ ଅଟନ୍ତି ନା ତେବେ ବାପ ଦାଦା ଜାଣିଛନ୍ତି ଯେ ଚାରିଆଡ଼ର ପ୍ରତ୍ୟେକ ସନ୍ତାନ ଚାହେଁ ଦେଶ ଭିତରର ଚାହେଁ ବିଦେଶର ସମସ୍ତେ ଧନ ଦ୍ଵାରା ହେଉ ବା ମନ ଦ୍ୱାରା ହେଉ ବା ଶରୀର ଦ୍ୱାରା ହେଉ ସହଯୋଗ ନିଶ୍ଚିତ ଦେଇଛନ୍ତି ଏବଂ ଆଜି ତୁମମାନଙ୍କର ସହଯୋଗର ପ୍ରମାଣ ସ୍ୱରୂପ ତୁମେମାନେ ଆରାମରେ ବସି ଦେଖିପାରୁଛ ଏବଂ ଶୁଣିପାରୁଛ ଏବେ ଅଧିକ ତାଳି ବଜାଅ ନାହିଁ କାରଣ ତୁମମାନଙ୍କର ଖୁସିର ଏବଂ ମନର ତାଳି ବାପଦାଦାଙ୍କ ନିକଟରେ ପହଞ୍ଚି ଯାଇଛି ଦେଖ ଆଜି ଦିନର ଦୁଇଟି ବିଶେଷତା ରହିଛି ଅଛି গোটিয়ে হল এই শান্তিবন যা তুমি সমস্ত উমঙ্গ উৎসাহ সহ তো উদ্ঘাটন বাপদাদাঙ্ সহিত তুমি পিলা মানে করুছ এবং ড্রামা অনুসারে আজ নূতন বর্ষ আর যাচ্ছি সেই বাপ দাদা সবুজ নিজের দুইটি যাক বাহুে আলিঙ্গন করা সহ দুইটি যাক উৎসবের অভিনন্দন এবং বর্তমান যেপর সাকার রূপে বাবা সহিত উমঙ্গ উৎসাহ ଏବଂ ଖୁସି ମନରେ ଝୁମି ଯାଉଛ ସେହିପରି ନୂତନ ବର୍ଷରେ ମଧ୍ୟ ସର୍ବଦା ଅବ୍ୟକ୍ତ ରୂପରେ ବାପଦାଦାଙ୍କୁ ନିଜର ସାଥି ମନେ କରିବ ଏବଂ ଅନୁଭବ କରିବ ଏହିଭଳି ସଙ୍ଗରେ ରହିବାର ଅନୁଭବ ମଧ୍ୟ ବହୁତ ଆନନ୍ଦଦାୟକ ଅଟେ ବାପଦାଦାଙ୍କୁ ମଧ୍ୟ ପିଲାମାନଙ୍କ ବିନା ଭଲ ଲାଗେ ନାହିଁ ମାଇକ୍ ବନ୍ଦ ହୋଇଗଲା ପ୍ରଥମ ପ୍ରଥମ ଅନୁଭବ ଅଟେ ନା ସେଥିପାଇଁ ଏହାକୁ ମଧ୍ୟ ଡ୍ରାମାର ଖେଳ ବୋଲି ଭାବ କୌଣସି ଅସୁବିଧା ବୋଲି ଭାବ ନାହିଁ ভাল হেঁচি ভাল হি হ'ব বহুত ভাল বহুত ভাল কৈ কৈ তুমি মানে ভাল হৈ যাব ড্ৰামাৰ প্ৰত্যেক দৃশ্য ভাল হৈ যাব কাংকিনা তুমমানকৰ ভাল হবাৰ প্ৰকম্পন কিপৰিবি নকৰাত্মক দৃশ্যকু সকাৰকৰে পৰিৱৰ্তন কৰি দব তুম ভিতকি শক্তি ৰ কেৱল তাক ব্যৱহাৰ কৰ্তি তনেক অ কেৱল সময় অনুসাৰে তাক ব্যৱহাৰ কৰি দেখ তেনে বহুত ভাল ভাল অনুভৱ কৰি পাৰিব তেবে এই হল মূল এবছু এতিয়া কণ কৰিব নূবৰ্শৰে কিছু কি নবীনতা কৰোঁ এই বৰ্ষটি নিজে অনুভৱী মূৰত হৈ অন্য় কৰাৰ বছ অটে বুজিপাৰিলৱ কৰাৰ অঁ বাণী দ্বাৰা বৰ্ণনাটো কৰ কিন্তু প্ৰত্যেক সন্তানক ପ୍ରତ୍ୟେକ ଶକ୍ତିର ଏବଂ ପ୍ରତ୍ୟେକ ଗୁଣର ଅନୁଭବ କରିବାକୁ ହେବ ଅନୁଭବୀ ମୂର ତ ଅଟ ନା କେବଳ ବାଣୀ ମୂର ତ ଅଟ ଅନୁଭବୀ ତ ଅଟ କିନ୍ତୁ ଏହି ବର୍ଷ କୌଣସି ବି ସନ୍ତାନ ଏଭଳି କହିବ ନାହିଁ ଯେ ମୋର ଏହିସବୁ କଥାର ଅନୁଭବ ତ ଅଛି କିନ୍ତୁ ଏହି କଥାର ଅନୁଭବ ବହୁତ କମ୍ ଅଛି ଏଭଳି କୌଣସି ସନ୍ତାନ ବାକି ନ ରହୁ କାହିଁକିନା ଜ୍ଞାନର ଅର୍ଥ କେବଳ ବୁଝିବା ନୁହେଁ କିନ୍ତୁ ଅନୁଭବ କରିବା এবং যে পর্যন্ত নিজে অনুভব করে নাহ সেপর্যন্ত অন্য মানুষ অনুভব করাই পাবনা যদি তুমর বুঝবা কেবল বাণী পর্যন্ত রহিছি অনুভব পর্যন্ত নাহি তেবে তুমি যে আত্ম সেবা করার নিমিত হচ্ছ সে বাণী দ্বারা বহু ভালো বহুত ভালো কহিবে। এবং কমাল বলে কহিবে। এতকি বাট হি আসবে

କେବେ ତ ଖୁସିରେ ନାଚିବେ ପୁଣି କେବେ ଚିନ୍ତାରେ ପଡ଼ିଯିବେ ତେଣୁ ଅନୁଭବର ଅର୍ଥ ହେଲା ମଜବୁତ ମୂଳଦୁଆ ଯଦି ଅଧା ଅନୁଭବ କରିଥିବେ ତେବେ ଅଧା ମୂଳଦୁଆ ମଜବୁତ ଥିବ ତା'ର ଲକ୍ଷଣ ହେଲା ସେମାନେ ଛୋଟ ବଡ଼ କଥାରେ ହଲଚଲ ହେବେ ଅଚଲ ରହିପାରିବେ ନାହିଁ କାହିଁକିନା ଆସୁଥିବା କଥା ଗୁଡ଼ିକ ବା ସମସ୍ୟା ଗୁଡ଼ିକ ପ୍ରବଳ ହୋଇଯାଉଛି ତେଣୁ ଅଧା ମଜବୁତ ଥିବା ମୂଳଦୁଆ ବାଲା ନଡ଼ବଡ଼ ହେଉଛନ୍ତି ପଡ଼ିଯାଉ ନାହାନ୍ତି ନାହାନ୍ତି ନାହିଁ কিন্তু নড়বড়ি যাচ্ছেন তেমন প্রথমে এই বর্ষের নিজের অনুভবী মরত হবার মূলদুয়া মজবুত কর কতেক পিলা তো আজ বহুত তীব্র বেগরে চালু পুঁ কাল চেহেরা টিকি বদলি যাই তেবে কারণ কন অনুভব রূপী মূলদুয়া পকা না অনুভব বা আত্মা বদলি ବାବା କହୁଛନ୍ତି ଅନୁଭବ ବାଲା ଆତ୍ମା କେବେ ବି ବଡ଼ ସମସ୍ୟାକୁ ଏଭଳି ସମାଧାନ କରିବ ଯେପରି କିଛି ବି ହୋଇନାହିଁ ନିଜର ପାର୍ଟକୁ ସାକ୍ଷୀ ସ୍ଥିତିରେ ରହି ସମ୍ପାଦନ କରିବେ ଏବଂ ନ୍ୟାରା ପ୍ୟାରା ସ୍ଥିତିରେ ରହି ଖେଳ ଦେଖିବା ଭଳି ଦେଖିବେ ଯେପରି ଏହା କୌଣସି ଘଟଣା ନୁହେଁ ଖେଳ ବା ମନୋରଞ୍ଜନ ଅଟେ କାରଣ ମନୋରଞ୍ଜନ ଭଲ ଲାଗିଥାଏ ନା ତେଣୁ ଯେକୌଣସି କଥା ହେଉ ତୁମ ପାଇଁ ବଡ଼ କଥା ସେତେବେଳେ ଲାଗିବ ଯେତେବେଳେ ମୂଳଦୁଆ ଟିକିଏ କଞ୍ଚା ଥିବ ଚାହେ ପଞ୍ଚସ୍ତରୀ ପ୍ରତିଶତ ପକ୍କା ଅଟେ ଚାହେଁ ନବେ ପ୍ରତିଶତ ପକ୍କା ଅଟେ ତାହେଲେ ମଧ୍ୟ ହଲଚଲ ହେବାର ସମ୍ଭାବନା ଅଛି ବାପଦାଦାଙ୍କୁ ପିଲାମାନଙ୍କର ମେହେନତ କରିବା ଅର୍ଥାତ୍ ଯୁଦ୍ଧ କରିବା ଭଲ ଲାଗେ ନାହିଁ ତେଣୁ ମେହେନତ କାହିଁକି କରୁଛ ଯୁଦ୍ଧ କାହିଁକି କରୁଛ କ'ଣ ଯୋଗୀ ହେବା ପରିବର୍ତ୍ତେ ଯୋଦ୍ଧା ହେବାକୁ ଚାହୁଁଛ ନା ଯୋଗୀ ଆତ୍ମା ଅଟ ଯୁଦ୍ଧ କରିବାର ସଂସ୍କାର ଚନ୍ଦ୍ରବଂଶକୁ ନେଇଯିବ ଏବଂ ଯୋଗୀ ତୁ ଆତ୍ମାର ସଂସ୍କାର ସୂର୍ଯ୍ୟବଂଶକୁ ନେଇଯିବ ତେବେ ତୁମକୁ କ'ଣ ହେବାର ଅଛି ସୂର୍ଯ୍ୟବଂଶୀ ନା ଚନ୍ଦ୍ରବଂଶୀ ଯଦି ସୂର୍ଯ୍ୟବଂଶୀ ହେବାର ଅଛି ତେବେ ଯୁଦ୍ଧ କରିବା ସମାପ୍ତ କର ତେବେ ଏହି ବର୍ଷରେ ଯୁଦ୍ଧ କରିବା ସମାପ୍ତ ହୋଇଯାଇଛି ତ ଏଥିରେ ହିଁ କହୁନା କହିବା ପରେ କହୁଛ ବାପ ଦାଦା ନ ଦେଖିଥିଲେ ମଧ୍ୟ ପିଲାମାନଙ୍କର ସ୍ଥିତିର ଫଳାଫଳକୁ ଦେଖି ନେଉଛନ୍ତି ସବୁ ସମୟର ଫଳାଫଳ ନୟନ ସମ୍ମୁଖକୁ ନୁହେଁ କିନ୍ତୁ ଦିଲ୍କୁ ଆସିଯାଉଛି ଏଠାରେ ସାକାର ବତନରେ ଯେତେବେଳେ ତୁମେ ପିଲାମାନେ ଅଳ୍ପ ଅଳ୍ପ ବା ବହୁତ ଜୋରରେ ଦୋହଲୁଛ ସେଠାରେ ସୂକ୍ଷ୍ମବତନରେ ବାବାଙ୍କୁ ଅନୁଭବ ହେଉଛି ଯେ କେହି ହଲଚଲ ହେଉଛି ସେଥିପାଇଁ ଯେପରି ଶାନ୍ତିବନର ଖୁସିରେ ଅଛ ବା ହଲ୍ରେ ଖୁସିରେ ଅଛ ସେହିପରି ବାପ ଦାଦା ଏବଂ ଏତେ ବଡ଼ ସଂଗଠନ ଭିତରେ ଏହି ପ୍ରତିଜ୍ଞା କର ଯେ ଏହି ବର୍ଷ ହଲଚଲଠାରୁ ଊର୍ଦ୍ଧ୍ୱରେ ରହି ଅଚଲ ଅଟଳ ନିଶ୍ଚିତ ହେବୁ হেবু নুহে নিশ্চিত হেবু। এয়া না যে হেবু, ভাবিবু দেখিবু ভাব দেখ নুহে নিশ্চিত হেবু। সে হাত উঠাও আচ্ছা অভিনন্দন এবু যে কোণী কারণর হাত উঠাও উঠে এমি তো হয়ে পড়ে যে আমি হেবু না কিন্তু পুনে কোণি কারণ উঠাই না সে হাত উঠাও কোণ হাত উঠে লাজমারুছি তেমনি চিন্তা কর যে ହାତ ଉଠାଇବା ପାଇଁ ଲାଜ ମାଡ଼ୁଛି ତେବେ କରିବା ସମୟରେ ମଧ୍ୟ ଲାଜ କରିବ ନା ଭାବିବ ଏହା ତ ଲାଜ ମାଡ଼ିବା ଭଳି କର୍ମ ତେବେ ଆଉ ହେବ ନାହିଁ ପକ୍କା ହୋଇଯିବ କାହିଁକି ନା କେତେକ ପିଲା ବାରମ୍ବାର ପଚାରୁଛନ୍ତି ଚାହେଁ ନିମିତ୍ତ ଆତ୍ମା ମାନଙ୍କୁ ଚାହେଁ ବାପଦାଦାଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ଗୋଟିଏ ହିଁ ପ୍ରଶ୍ନ ପଚାରୁଛନ୍ତି ବାବା ବିନାଶର ତାରିଖ ଶୁଣାଇ ଦିଅ ଏହା ସମସ୍ତଙ୍କର ପ୍ରଶ୍ନ ଅଟେ ନା আচ্ছা বাপ দাদা কুচ বতাই দিয়ে যাব ধরিনিয় দুই হাজারের শেষ হয়ে যাব তেমনি তুমি কম করব এভলি কিন্তু তারিখ দেউ না কেহি ভুল বুঝামা করব নাপদাদা পচার যে ধরিনিয় দুই হাজার মাসা সুদ্ধা যদি বিনাশ হয়ে যায় তেমনি তুমি কো করি বেপরুয়া হব না তীব্র পুরুষার্থী হব তীব্র পুরুষার্থী হব তো ଆଉ ଯଦି ବାପ ଦାଦା କହିବେ ଯେ ଏହି ବର୍ଷ ହିଁ ହଲଚଲ ଆରମ୍ଭ ହେବ ତେବେ ପୁଣି କ'ଣ କରିବ ଆହୁରି ତୀବ୍ର ପୁରୁଷାର୍ଥ କରିନେବ ତ ନା କିଛି କିଛି ତାରିଖକୁ ଭାବିବ ବସି ଦିନ ଗଣୁଥିବ ଏମିତି ସମୟ ପୂରା ହୋଇଗଲା ଏକ ମାସ ପୂରା ହୋଇଗଲା ବା ଏକ ବର୍ଷ ପୂରା ହୋଇଗଲା ଆଉ ଏତିକି ମାସ ବାକି ରହିଲା ତେବେ ତୁମେମାନେ ଆତ୍ମାଭିମାନୀ ହେବ ନା ତାରିଖ ଅଭିମାନୀ ହେବ ଅର୍ଥାତ୍ ଦିନ ଗଣୁଥିବ କ'ଣ କରିବ ବେପରୁଆ ହେବ ନାହିଁ ତ ଏଭଳି এভি ভাবি তো এবে তো আহুরি চার বর্ষ বাকি অন হব শেষ বর্ষে করে নেবি এইভাবে বেপরুয়া হয়ে যাব না তো না অল্প অল্প হব যদিবি তুমি বেপরুয়া হওয়া চাহিব না পুঁ মায়া তো শুণুছি না সে এভি কথা তুমি সা আসব যা দ্বারা অবহেলা পণি এবং আলস্য মঝে মজে চাল আসব সেত করব সেপি বাপ দাদা পূর্ব ଦେଇଛନ୍ତି ଯେ ତାରିଖ ଅଭିମାନୀ ହୁଅ ନାହିଁ କିନ୍ତୁ ପ୍ରତିଟି ମୁହୂର୍ତ୍ତ ଅନ୍ତିମ ମୁହୂର୍ତ୍ତ ଅଟେ ସେହି ଅନୁସାରେ ପ୍ରତି ମୁହୂର୍ତ୍ତରେ ସଦା ପ୍ରସ୍ତୁତ ରୁହ ଆଚ୍ଛା ଧରିଣୀୟ ବାପ ଦାଦା କହୁଛନ୍ତି ଦୁଇ ହଜାର ମସିହା ପରେ ହେବ ଧରିଣୀୟ ତୁମେ ଏହାକୁ ଗ୍ରହଣ କରିନେଲ ଯଦିଓ ଏହା ସତ୍ୟ ନୁହେଁ ପୁଣି ବି ତୁମେ ଗ୍ରହଣ କରିନେଲ ତେବେ ତୁମେମାନେ ଦୁଇ ହଜାର ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ତେବେ ପୁଣି ଅନ୍ୟମାନଙ୍କୁ କେବେ ପ୍ରସ୍ତୁତ କରିବ କ'ଣ ସତ୍ୟ ଯୁଗରେ ପ୍ରସ୍ତୁତ କରିବ ସେମାନଙ୍କୁ ତିଆରି କରିବା ବାଲା ବା ପ୍ରସ୍ତୁତ କରିବା ବାଲା ଅଳ୍ପ ଅଟ କିନ୍ତୁ ପ୍ରସ୍ତୁତ ହେବା ବାଲା ବହୁତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଆବଶ୍ୟକ ନା ନାହିଁ ପୂର୍ବ ସିଜିନରେ ମଧ୍ୟ ପଚାରିଥିଲି ଯେ ଅତି କମ୍ରେ ସତ୍ୟ ଯୁଗ ଆରମ୍ଭ ସମୟର ନଅ ଲକ୍ଷ ପ୍ରଜା ପ୍ରସ୍ତୁତ ହୋଇଗଲାଣି ଯଦି ହୋଇନାହାନ୍ତି ତେବେ ବିନାଶ କିପରି ହେବ କାହା ଉପରେ ରାଜ୍ୟ କରିବ ପୁରୁଣା ଆତ୍ମାମାନଙ୍କ ଉପରେ ରାଜ୍ୟ କରିବ କି ନୂଆ ଆତ୍ମା ମାନେ ତ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହାନ୍ତି ଯଦି ବିନାଶ ହୋଇଯିବ ତେବେ କଣ କରିବ ସେଥିପାଇଁ ବାପ ଦାଦା ଏହି କାମକୁ ନିଜର ଜ୍ୟୋତିଷ ପିଲାମାନଙ୍କ ଉପରେ ଛାଡ଼ି ଦେଇଛନ୍ତି ଯେଉଁ କାମ ଜ୍ୟୋତିଷ ମାନେ କରିପାରିବେ ତାକୁ ବାବା କାହିଁକି କରିବେ ପୁଣି ବି ସେମାନେ ମଧ୍ୟ ବାବାଙ୍କର ସନ୍ତାନ ତାଙ୍କୁ କିଛି ରୋଜଗାର କରିବାର କରିବାକୁ ତ ଦିଅ ସେମାନଙ୍କର ରୋଜଗାର କରିବାର ସାଧନ ତ ଏହା ହିଁ ଅଟେ ଯଦି କାହାକୁ ବହୁତ ଶୀଘ୍ର ଯିବାର ଅଛି ତେବେ ସେମାନଙ୍କୁ ଯାଇ ପଚାର ବାବା ବତାଇବେ ନାହିଁ ବୁଝିପାରିଲ ଏଇ ବର୍ଷା କ'ଣ କରିବ ଅନୁଭବୀ ମୁରଦ କେତେକ ପିଲା ବାବାଙ୍କ ସହିତ ରୁହୁରିହାନ୍ ଅର୍ଥାତ୍ ଆତ୍ମିକ ବାର୍ତ୍ତାଳାପ କରିବା ସମୟରେ ବହୁତ ମିଠା ମିଠା କଥା କହିଥାନ୍ତି କୁହନ୍ତି କ'ଣ କରିବି ବାବା ଏମିତି ତ ହୋଇଗଲାଣି ବାକି ଆଉ ଏତିକି ଆପଣ କରିଦିଅନ୍ତୁ ଅର୍ଥାତ୍ ରାଜ୍ୟ ଆମେ କରିବୁ କିନ୍ତୁ ସମ୍ପୂର୍ଣ୍ଣ ଆପଣ କରିଦିଅନ୍ତୁ କ'ଣ ଏଭଳି ହୋଇପାରିବ ବାବା ତ ପିଲାମାନଙ୍କର ସହଯୋଗୀ ନିଶ୍ଚିତ ଅଟନ୍ତି ଏବଂ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସହଯୋଗୀ ହୋଇ ରହିବେ ବାବା ତ ପିଲାମାନଙ୍କର ସହଯୋଗୀ ନିଶ୍ଚିତ ଅଟନ୍ତି ଏହାର ଗ୍ୟାରେଣ୍ଟି କରୁଛନ୍ତି କିନ୍ତୁ କାହାର ସହଯୋଗୀ ହେବେ ଯେଉଁମାନେ ପ୍ରଥମେ ସାହସର ପାଦ ଆଗକୁ ବଢ଼ାଇବେ ତାପରେ ବାବା ଦ୍ୱିତୀୟ ପାଦ ଉଠାଇବା ପାଇଁ ସମ୍ପୂର୍ଣ୍ଣ ସହଯୋଗ ଦେବେ ଯଦି ତୁମେ ସାହସର ପ୍ରଥମ ପାଦ ନ ଉଠାଇ କହିବ ବାବା ଆପଣ କରିଦିଅନ୍ତୁ ଆପଣ ସାହାଯ୍ୟ କରନ୍ତୁ ତେବେ ବାପ ଦାଦା ମଧ୍ୟ କହିବେ ଦେଖିବା ପ୍ରଥମେ ପାଦ ତ ରଖ ଯଦି ଗୋଟିଏ ପାଦ ମଧ୍ୟ ନ ରଖିବ ତେବେ କିପରି ହେବ ସେଥିପାଇଁ ଏହି ବର୍ଷ ସବୁ ସମୟରେ ଏଇ କଥା ଚେକ୍ କର ଯେ ମୋର ସାହସର ପାଦ ମଜବୁତ ଅଛି ତ ତେଣୁ ବାବାଙ୍କୁ କହିବା ପୂର୍ବରୁ ପ୍ରଥମେ ଏ କଥା ଚେକ୍ କର ଯଦି ସାହସର ପ୍ରଥମ ପାଦ ତୁମେ ବଢ଼ାଇ ଦେଇଛ କିନ୍ତୁ ସାହାଯ୍ୟ ମିଳିନାହିଁ ଏହା ଅସମ୍ଭବ ଅଟେ କେବଳ ସାହସର ପାଦ ଟିକିଏ ଆଗକୁ ବଢ଼ାଅ ସେଥିପାଇଁ ଗାୟନ ମଧ୍ୟ ରହିଛି ପ୍ରଥମ ଶବ୍ଦ କ'ଣ ଆସୁଛି ସାହସ ପିଲାଙ୍କର ସାହାଯ୍ୟ ବାବାଙ୍କର ଏହାକୁ ଓଲଟା କର ନାହିଁ ପ୍ରଥମେ ବାବା ସାହାଯ୍ୟ କରିବେ ତାପରେ ପିଲାମାନେ ସାହସ କରିବେ ଏପରି ନୁହେଁ ବାବା ତ ମୁରୁକି ମୁରୁକି ହସୁଛନ୍ତି କହୁଛନ୍ତି ବା ମୋର ଗେହ୍ଲା ସନ୍ତାନ ବାହା ନିଶ୍ଚୟର ସହିତ ଯଦି ସାହସର ପାଦ ଟିକିଏ ବି ଆଗକୁ ବଢାଇବ ତେବେ ବାବା ପଦ୍ମଗୁଣା ସାହାଯ୍ୟ ଦେବା ପାଇଁ ପ୍ରତ୍ୟେକ ସନ୍ତାନ ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ଅଛନ୍ତି ଆଚ୍ଛା ନୂଆ ବର୍ଷରେ ଆଉ କଣ ସବୁ କରିବ ଏପର୍ଯ୍ୟନ୍ତ ସେବାର ଗୋଟିଏ କଥା ବାକି ରହିଛି ତାହା କଣ ଜାଣିଛ ଗୀତାର ଭଗବାନଙ୍କୁ ପ୍ରତ୍ୟକ୍ଷ କରିବା ତ ହୋଇଯିବ କିନ୍ତୁ ବାପ ଦାଦା ପୂର୍ବ ବର୍ଷ ପ୍ରତ୍ୟେକ ଜୋନ୍କୁ କହିଥିଲେ ଯେ ସ୍ନେହୀ ସହଯୋଗୀ ସମ୍ବନ୍ଧ ସମ୍ପର୍କ ବାଲା ତ ବହୁତ ହେଲେଣି ଏବଂ ଆଗକୁ ମଧ୍ୟ ହେବେ କିନ୍ତୁ ଏବେ ଉତ୍ତରାଧିକାରୀଙ୍କୁ ବାହାର କର କାହିଁକିନା ବାପ ଦାଦା ପ୍ରତ୍ୟେକ ସେବାକେନ୍ଦ୍ରର ପ୍ରତ୍ୟେକ ଦିନର ଫଳାଫଳ ଦେଖୁଛନ୍ତି ଉତ୍ତରାଧିକାରୀ ଅର୍ଥାତ ରାଜା ଆତ୍ମା ବହୁତ କମ୍ ବାହାରୁଛନ୍ତି ତେବେ ଚାରିଆଡର ଫଳାଫଳରେ ଉତ୍ତରାଧିକାରୀଙ୍କ ସଂଖ୍ୟା କମ୍ ଅଛି ସ୍ନେହୀ ସହଯୋଗୀଙ୍କ ସଂଖ୍ୟା ଭଲ ଅଛି ତେବେ ସେମାନଙ୍କୁ ମଧ୍ୟ ଆଗକୁ ବଢାଅ ବା କୌଣସି ନୂଆ ଆତ୍ମାକୁ ବା ଶେଷରେ ଆସିଥିବା ଆତ୍ମାକୁ ତୀବ୍ର ପୁରୁଷାର୍ଥ କରାଇ ଉତ୍ତରାଧିକାରୀ ହିସାବରେ ବାବାଙ୍କ ସମ୍ମୁଖକୁ ଆଣ କେହି କେହି ମଧ୍ୟ ବାହାରୁଛନ୍ତି କିନ୍ତୁ ଗଣିବା ଭଳି ସଂଖ୍ୟା ଅଛନ୍ତି ଯେବେକି ତୁମେ ଚାହୁଁଛ ଯେ ଦୁଇ ହଜାର ସୁଦ୍ଧା ପରିବର୍ତ୍ତନ ହୋଇଯିବା ଦରକାର ସମସ୍ତେ ତ ଏଇଭଳି ଚାହୁଁଛ ନା ତେବେ ଉତ୍ତରାଧିକାରୀ ଅର୍ଥାତ୍ ୱାରିସ୍ କେତେ ଜଣଙ୍କୁ କରିଛ ସତ୍ୟ ଯୁଗର ପ୍ରଜା ମଧ୍ୟ ରାଜକୀୟ ସଂସ୍କାରବାଲା ହେବା ଆବଶ୍ୟକ ତାହା ମଧ୍ୟ ବହୁତ କମ୍ ଅଛନ୍ତି ପ୍ରଜା ତ କିଛି ପ୍ରସ୍ତୁତ ହୋଇଛନ୍ତି କିନ୍ତୁ ଏବେ ତୁମେମାନେ କେଉଁ ସବୁ ଅନେକ ପ୍ରକାରର ସମ୍ମିଳନୀ ଆଦି କରୁଛ ବା ବାହାରର କୌଣସି ମଞ୍ଚ ଉପରେ ଯେଉଁ ସବୁ କାର୍ଯ୍ୟକ୍ରମ କରିବା ପାଇଁ ମିଳୁଛି তাহারা এই বর্ষ প্রভাব পড়বে এবং প্রজা বাহার ফলাফল ভালো অন্তু বাপদা কে চাই এবার ওয়ারিস কালিটির প্রস্তুত কর এখানে যেতবে তুমি উত্তরাধিকারী আত্ম মানুষ প্রস্তুত করি দেব সেতবে যাই আডভানস পার্টির আত্মা মানে প্রত্যক্ষ হেবে এবং বাবাঙ্কর নাম বিখ্যাত হবার প্রত্যক্ষতার নাগরা চারিআ বাজিব এবে এবার পর্যন্ত ফলাফল এই কথা কুচার যে এমানে ভালো কাম করছেন বা কে কে কুমার এই মানে হি করে পেঁপ পরমাত্মান জীব বা পরমাত্মকর এই কাজ চালছি এবে গুপ্তরে মানে নিজের শক্তি দ্বারা বা স্নেহ দ্বারা বাবা প্রত্যক্ষ করা বহুত ভালো পুরুষার্থ তো করছেন কিন্তু এবাৰ যেতিদিন পৰ্যন্ত সেনেহী সহযোগী হৈ ৰে তেতিয়ন্ত প্ৰতীক্ষতা সন্মুখটো আছিল পাৰিব নাই ভাল কাৰ্য এতিকি বাট পৰ্যন্ত আছিল কিন্তু সমস্ত মুখৰু এই কথা বাহু যে বাছ এব সময়ৰ বা আছিল যত বিনাশ আছিল যাব তুমি বাচ্ছা যে বিনাশ কেৱ বুলি বা পচাৰ নাই ବାବା ତୁମମାନଙ୍କୁ ପଚାରୁଛନ୍ତି ତୁମେମାନେ କେବେ ପ୍ରସ୍ତୁତ ହେବ ପରଦା ଖୋଲିଦେବା ପ୍ରସ୍ତୁତ ଅଛ ନା ପରଦା ଖୋଲିଯିବା ପରେ ପ୍ରସ୍ତୁତ ହେବ ଅତି କମରେ ଷୋହଳ ହଜାର ଶହେ ଆଠ ପକ୍କା ପକ୍କା ରତ୍ନକୁ ତ ପ୍ରତ୍ୟକ୍ଷ କର ମାଳା ତ ତିଆରି କର ବାବା ମଧ୍ୟ ଦେଖନ୍ତୁ ପିଲାମାନେ ପ୍ରସ୍ତୁତ ହୋଇଗଲେଣି ଏତିକି ସୁଯୋଗ ଅଛି ଅଧିକ କହୁନାହାନ୍ତି ନଅ ଲକ୍ଷ କଥା କହୁନାହାନ୍ତି କେବଳ ଷୋହଳ ହଜାର ଶହେ ଆଠର ମାଳା ତିଆରି କର କିନ୍ତୁ ଏହି ବର୍ଷ ତିଆରି କରିବ ଦେଖିବା ଷୋହଳ ହଜାର ଶହେ ଆଠର ନିର୍ବିଘ୍ନ ଅଚଲ ଅଟଳ ମାଳା ତିଆରି କରୁଛ ନା ଏବେ ବି ଅଳ୍ପ ଅଳ୍ପ ନଡ଼ବଡ଼ ହେଉଛନ୍ତି ବା କିଛି କିଛି ଖେଳ ଦେଖାଉଛନ୍ତି ପାଣ୍ଡବମାନେ କ'ଣ ଭାବୁଛ କୁହ ପ୍ରସ୍ତୁତ ନଟତ ଦାଦୀମାନେ ତ କହୁଛନ୍ତି ହଁ କିନ୍ତୁ ସବୁ ଶକ୍ତିମାନଙ୍କର ହଁ ତ ଷୋହଳ ହଜାର ଶହେ ଆଠର ମାଳା ପ୍ରସ୍ତୁତ ହୋଇଗଲାଣି ଆଚ୍ଛା ଅଠର ଜାନୁଆରୀ ଜାନୁଆରୀକୁ ମାଳା ତିଆରି କରିଦିଅ যদি এবে হাত উঠাই কুহয তে অধা সভা কে আমি ষোলো হাজার ভিতরে আছু তেমন যে ভাবুম যে আমি ষোলো হাজার ভিতরে আছু সে দাদী মানুষ নিজের নাম লেখিক দিওত যে মু ষোলো হাজার ভিতরে অছি বা শহে আট ভিতরে অপরে দাদী মানে স্বীকৃতি দেবে কিন্তু এমি ভাবনা না যে মুগজ দি କାଗଜ ଦେଇ ଦେଇଛି ନା ପ୍ରଥମେ ଦାଦୀମାନେ ସ୍ୱୀକୃତି ଦେବେ ତାପରେ ବାପ ଦାଦା ସ୍ୱୀକୃତି ଦେବେ ତାପରେ ଯାଇ ଶେଷ ପରିଣାମ ଶୁଣାଇ ଦିଆଯିବ ଚାରିଆଡ଼ର ସମସ୍ତ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢୁଥିବା ସର୍ବଦା ଇକୋନୋମି ଅର୍ଥାତ ମିତବୟତାର ଅବତାର ହୋଇ ସମସ୍ତ ସମୟ ସଂକଳ୍ପ ବାଣୀ ଏବଂ କର୍ମକୁ ସଞ୍ଚୟ ଖାତାରେ ଜମା କରିବା ବାଲା ସାକାର ବା ଆକାର ରୂପରେ ନୂଆ ବର୍ଷ ପାଳନ କରୁଥିବା ଶିଖିଲେଧେ ସନ୍ତାନମାନଙ୍କୁ ବାପ ଦାଦା ଦେଖୁଛନ୍ତି ଯେ ଚାରିଆଡ଼ର ପିଲାମାନେ ସାକାର ରୂପରେ ନହେଲେ ମଧ୍ୟ ଆକାର ରୂପରେ ମଧୁବନରେ ହିଁ ଅଛନ୍ତି ଏବଂ ଆକାରୀ ରୂପରେ ହିଁ ନୂତନ ବର୍ଷ ପାଳନ କରୁଛନ୍ତି ତେଣୁ ସମସ୍ତଙ୍କୁ ବାପ ଦାଦା ନୂତନ ବର୍ଷର ତଥା ଶାନ୍ତିବନର ସ୍ଥାପନାର ଅଭିନନ୍ଦନ ଦେବା ଦେବା ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି ଶେଷରେ ସମସ୍ତେ ସନ୍ତୁଷ୍ଟମଣି ଆତ୍ମାମାନଙ୍କୁ ନମସ୍ତେ ଆମ ରୁହାନୀ ପିଲାମାନଙ୍କର ରୁହାନୀ ମା ପିତା ବାପ ଦାଦାଙ୍କୁ ନମସ୍ତେ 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 ଆଜିର ବରଦାନ ନିଜର ଆଦି ଅନାଦି ସ୍ୱରୂପର ସ୍ମୃତି ଦ୍ୱାରା ସର୍ବବନ୍ଧନକୁ ସମାପ୍ତ କରୁଥିବା ବନ୍ଧନ ମୁକ୍ତ ସ୍ୱତନ୍ତ୍ର ଆତ୍ମା ହୁଅ আত্মাৰ আদি অনা স্বৰূপ স্বতন্ত্ৰ অৰ্থাৎ মুক্ত অটে মালিক অটে পৰন্ত্ৰ অৰ্থাৎ স্বাধীনতা বহুত সময়ৰে হৈ যায় সেইপাই নিজৰ আদি অনাদি স্বৰূপ স্মৃতিৰে ৰখি বন্ধনমুক্ত হু মনৰ সময় বন্ধন নৰহ যদি মনৰে মধ্য বন্ধন ৰহিব তাৰ সেই বন্ধন অন্ধনগুড়িক তাৰ বন্ধনমুক্ত অৰ্থাৎ ৰাজা বা স্বৰাজ্য অধিকাৰী এইভাৱ বন্ধনমুক্ত স্বতন্ত্ৰ আত্মা মানে হি সন্মানৰ সৈতে উত্তীৰ্ণ হেৰি অৰ্থাৎ প্ৰথম শ্ৰেণীৰে আচিব স্লোগান অ মাষ্টৰ দুখ হতা হৈ দুখক সুখৰে পৰিৱৰ্তন কৰিব প্ৰকৃত সেৱা অমিশান্ত